Hello everyone, welcome to my mini vlog। ସକାଳୁ ସବୁ କାମ ସାରିକି ମୁଁ ମୋର ପୂଜା ପାଠ ଟିକେ କରିଦେଲି ଆଉ ଭଗବାନଙ୍କୁ ମୁଣ୍ଡିଆ ମାରିକି ମୁଁ ମୋର ବାହାରି ପଡ଼ିଲି ରୋଷେଇ ଘରକୁ, କାରଣ 2 ଦିନ ହେଲାଣି ମୋ ପେଟ ଗ୍ୟାସ୍ ହେଉଛି ଆଉ ମୋତେ ନିଦ ହିଁ ହେଉନି। ତ ଭାବିଲି ମୋ ବଡ଼ିରେ ବୋଧେ ମ୍ୟାଗ୍ନେସିୟମ୍ କମ୍ ଅଛି, ସେଥିପାଇଁ ମୋତେ ନିଦ ହେଉନି। ସେଥିପାଇଁ ମୁଁ ମୋର ପମ୍ପକିନ୍ ସିଡ଼୍କୁ ରୋଷ୍ଟ କରିଦେଲି। ଆଉ ସାଙ୍ଗମାନେ, ଆପଣ କମେଣ୍ଟରେ ମୋତେ ନିହାତି ଜଣେଇବେ ଯେ ନିଦ କ'ଣ ପାଇଁ ହୁଏନି। ମୁଁ ତ ଭାବୁଛି ମୋ ବଡ଼ିର ମ୍ୟାଗ୍ନେସିୟମ୍ କମ୍ ଅଛି ବୋଲି ମୋତେ ନିଦ ହେଉନି, କାରଣ ମୁଁ ଗ୍ୟାସ୍ ମେଡ଼ିସିନ କାଲି ରାତିରେ ଖାଇଥିଲି, ତାପରେ ବି ମୋତେ ନିଦ ହେଲାନି। ସାଙ୍ଗମାନେ, ଏମିତି ଯଦି ମୁଁ daily pumpkin seed, chia seed, flax seed ଯଦି ଡେଲି ସକାଳୁ ଖାଇବି, ଯାହେଲେ ମୁଁ ଯେଉଁ ଆତ୍ମା ହେଇକି ଟିକେ ଅଛି ନା, ସେ ଆତ୍ମା ହିଁ ହେବନି, ପ୍ରେତ ଆତ୍ମା ହେଇକି ହିଁ ମୁଁ ବୁଲିବି। ବଡ଼ି ଲୋସନ୍ ଗୁଡ଼ାକ ଟେବୁଲ୍ ଉପରେ ବଡ଼ ବଡ଼ ଆଖିରେ ଚାହିଁକି ଅନେଇଛନ୍ତି। ତାଙ୍କୁ ଆଉ ଅଗାଧୁଆ ପଚରା ହେଉନି ନା ଖରା ଦିନରେ। ତ ଭାବିଲେ ଆଜି ଦିନଟା ଟିକେ ତାଙ୍କ ଉପରେ ଦୟା କରିଦେବା, ଟିକେ ଲଗେଇଦେବା, ଟିକେ ଚିକଣ ଚାକଣ ହେଇଯିବା। ଆଉ ଓହୋ, କି ବାସ୍ନା! ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।